ରୋଷେଇ ଘର 10ଟି ଟିପ୍ସ କେହି ଆଜି ଯାଏ କହି ନଥିବେ। ଖାଇବାରେ ଅଧିକ ସ୍ୱାଦ ବଢିଯିବ। ନମ୍ବର 1, ପରଟା ତିଆରି କଲେ ଯଦି ଆପଣ ଅଟା ଚକଟିବା ବେଳେ ଗୋଟେ ସିଝା ଆଳୁ ମିଶାଇବେ, ପରଟା ସ୍ୱାଦ ଦ୍ୱିଗୁଣ ବଢିଯିବ। ନମ୍ବର 2, ପକୁଡି ତିଆରି ହେଲା ପରେ ଯଦି ଆପଣ ତା ଉପରେ ଚାଟ ମସଲା ଛିଞ୍ଚି ଖାଇବେ, ତେବେ ଏହାର ସ୍ୱାଦ ଦ୍ୱିଗୁଣ ହୋଇଯିବ। ନମ୍ବର 3, ପକୁଡି ତିଆରି କରିବା ବେଳେ ଗୋଟେ ଚାମଚ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର ଆଉ ଟିକେ ଗରମ ତେଲ ମିଶାଇଲେ ପକୁଡି ପୁରା ମୁସମୁସିଆ ଆଉ ସ୍ୱାଦିଷ୍ଟ ହୋଇଯିବ। ନମ୍ବର 4, ଛେନା ପାଣିକୁ ଯଦି ଅଟା ସାଥିରେ ଚକଟିକି ରୁଟି କିମ୍ବା ପରଟା ତିଆରି କଲେ, ଏହା ପରଟା ଆଉ ରୁଟିକୁ ନରମ କରିଦବ। ନମ୍ବର 5, ଯେକୌଣସି ଗ୍ରେଭିର ସ୍ୱାଦକୁ ବଢାଇବା ଲାଗି ପିଆଜକୁ ଭାଜିବା ସମୟରେ ଅଧ ଚାମଚ ଚିନି ମିଶାନ୍ତୁ। ଚିନି ତରଳିଲା ପରେ ଗ୍ରେଭିକୁ ସୁନ୍ଦର ରଙ୍ଗ ଆଉ ସ୍ୱାଦ ଦେବ। ନମ୍ବର 6, ପୁରୀ ବେଲି ସାରିଲା ପରେ ତାକୁ ଫ୍ରିଜରେ 10 ମିନିଟ ରଖନ୍ତୁ, ଯାହା ଫଳରେ ପୁରୀ ଫ୍ରାଏ କରିବା ସମୟରେ ଅଧିକ ତେଲ ଟାଣିବନି। ନମ୍ବର 7, ସୁଜି ହାଲୁଆ ତିଆରି କଲା ସମୟରେ ସୁଜିକୁ ଘିଅରେ ଭାଜିବା ବେଳେ ଅଧ ଚାମଚ ବେସନ ମିଶାଇଲେ ସ୍ୱାଦ ଆହୁରି ବଢିଯାଏ। ନମ୍ବର 8, ଯଦି କୌଣସି ଗ୍ରେଭିରେ ଅତ୍ୟଧିକ ତେଲ କିମ୍ବା ଘିଅ ଥାଏ, ତେବେ ଏହାକୁ କିଛି ସମୟ ପାଇଁ ଫ୍ରିଜ କିମ୍ବା ଫ୍ରିଜରରେ ରଖନ୍ତୁ। ଏହାର ତେଲ ଉପରେ ଜମିଯିବ। ତାପରେ ଆପଣ ଏହାକୁ ସହଜରେ ବାହାର କରିପାରିବେ। ତାପରେ ଖାଇବା ପୂର୍ବରୁ ଆଉଥରେ ଗରମ କରିନେବେ। ନମ୍ବର 9, ଗରମ ରୁଟିକୁ ହଟକେସରେ ରଖିବା ବେଳେ ଆପଣ ଏଥିରେ ଗୋଟେ ଛୋଟ ଅଦା ଖଣ୍ଡ ରଖନ୍ତୁ, ଯାହା ରହିଗଲେ ବି ବାସିରେ ଖରାପ ହୁଏ ନାହିଁ। ନମ୍ବର 10, ତରକାରୀରେ ଲୁଣ ଠିକ କରିବା ପାଇଁ 1 କିମ୍ବା 2 ଚାମଚ ଦହି ମିଶାଇବା ପରେ ତରକାରୀରେ ଲୁଣ ମଧ୍ୟ କମିଯାଏ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏହି ସୁନ୍ଦର ଟିପ୍ସ ରୋଷେଇ ଘରର ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ନିଶ୍ଚୟ ଲାଇକ୍ କରିନେବେ। ଆଗକୁ ଆଉ ଥରେ ମିଶିବା। ରହୁଛି, ନମସ୍କାର।